କଥାରେ ଅଛି ପୁତ୍ ନାମକ ନର୍କରୁ ଉଦ୍ଧାର ହେବା ପାଇଁ ପୁଅଟିଏ ଜନ୍ମ କରିଥାନ୍ତି ପିତାମାତା। ବୃଦ୍ଧକାଳରେ ପୁଅ ବାପା ମାଙ୍କ ପାଇଁ ଆଶାର ପାଣି ସାଜିଥାଏ, ସେଥିପାଇଁ ତ ପୁଅ ଜନ୍ମ କରିଥାନ୍ତି ବାପା ମା। ଶେଷ ସମୟରେ ମୁହଁରେ ଟିକେ ନିଆ ଦେଇଦେଲେ ବାସ୍ ସେତିକିରେ ମୁକ୍ତି ହୋଇଯାନ୍ତି ବାପା ମା। କିନ୍ତୁ ଗୋପ ବ୍ଲକ ଅନ୍ତର୍ଗତ ସୁତନ ପଞ୍ଚାୟତ ଅଧୀନ ଟିକନା ଗ୍ରାମରେ ସବୁ ଓଲଟା ଦେଖିବାକୁ ମିଳିଛି। ବୃଦ୍ଧ କାଳରେ ବାପା ମୁଣ୍ଡରେ ପୁଅର ଚିନ୍ତା। ଯଦୁମଣି ବେହେରାଙ୍କ 29 ବର୍ଷୀୟ ଏକମାତ୍ର ରୋଜଗାରୀ ଯୋଗ୍ୟ ପୁତ୍ର ଜଗବନ୍ଧୁ ବେହେରାଙ୍କ 2019 ମସିହାରେ ଏକ ସଡ଼କ ଦୁର୍ଘଟଣାରେ ବାମଗୋଡ଼ ଭାଙ୍ଗି ଯାଇଥିଲା। କଟକ ବଡ଼ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଥିଲେ, କିନ୍ତୁ ଘରକୁ ଆସିବା ପରେ ଭଲ ହେବା ଫଳରେ ଆହୁରି ଗୋଡ଼ର ସମସ୍ୟା ଦିନକୁ ଦିନ ବଢ଼ିବା ଲାଗିଲା। ଅର୍ଥ ଅଭାବ ଭଲ ଚିକିତ୍ସା କରାଇବା ସମ୍ଭବ ନୁହେଁ ଏବଂ ବୃଦ୍ଧ କାଳରେ ସବୁବେଳେ ମେଡିକାଲକୁ ନ ପାଣିବା ବି ସମ୍ଭବ ନୁହେଁ। ରୋଜଗାରକ୍ଷମ ପୁଅର ଏଭଳି ସ୍ଥିତି ଦେଖି ବୃଦ୍ଧ ପିତାମାତାଙ୍କର ମୁଣ୍ଡ କାମ କରୁନି। ପାଖରେ ପଢ଼ିଲା ଝିଅ, ଏ ସମସ୍ତ ଚିନ୍ତାରେ ପିତାମାତା ସନ୍ତୁଳି ହୋଇପଡ଼ୁଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ଓ ସରକାରଙ୍କ ତରଫରୁ ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଗୋଟିଏ ନିରୀହ ପରିବାର ଭାଙ୍ଗୁ ଭାଙ୍ଗୁ ରହିଯାଆନ୍ତା। କୋଣାର୍କରୁ ଜ୍ଞାନ ବିଶ୍ୱଙ୍କ ରିପୋର୍ଟ, ରିଅ ନ୍ୟୁଜ।